ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ଅଞ୍ଚଳର ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ଏହି ଆନ୍ଦୋଳନରେ ପ୍ରମୁଖ ସହଯୋଗୀ ଥିଲେ ବୀର କରୁଣାକର, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ସେ ଅବରୋଧ କରି ରଖିଥିଲେ ଇଂରେଜ ସରକାରଙ୍କ ଶାସନ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଥିଲେ। ସଂଗଠିତ ଥିଲେ 10,000 ଗଣ ସମ୍ପ୍ରଦାୟର ସୈନ୍ୟ, ଯେକୌଣସି ମୁହୂର୍ତ୍ତରେ ସେ ସୈନ୍ୟମାନେ ଉପସ୍ଥିତ ହୋଇଥିଲେ ଏବଂ ଇଂରେଜ ମାନଙ୍କୁ ବିତାଡ଼ିତ କରିକି ଲୁଟି ଦେଉଥିଲେ ଏବଂ ସେ ସମସ୍ତ ରେଭିନ୍ୟୁକୁ ସେ ଅଞ୍ଚଳର ପ୍ରଜା ଭିତରେ ବାଣ୍ଟି ଦେଉଥିଲେ। ତ ଏପରି ଏକ ପ୍ରଜାବତ୍ସଳ ରାଜାଙ୍କ ବିରୁଦ୍ଧରେ ଯେତେବେଳେ ଇଂରେଜ ସରକାର ଚିନ୍ତା ବଢ଼ିଲା, ସାରା ଭାରତରେ ଯେଉଁ ସିପାହୀ ବିଦ୍ରୋହର ଆନ୍ଦୋଳନকে ଇଂରେଜ ସରକାର ଦମନ କରିଥିଲା, ସେ ଆନ୍ଦୋଳନ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ, କରୁଣାକରଙ୍କର ସହଯୋଗରେ, ମାଧବ ସିଂଙ୍କ ସହଯୋଗରେ, ସମୀର ସାଏଙ୍କ ସହଯୋଗରେ ଏଭଳି ଆନ୍ଦୋଳନ ହେଇଥିଲା যে আন্দোলনকে সারা ভারতের ইংরেজ সরকারକୁ চিন্তার কারণে পকাই দিয়েছিল। সমগ্র অভিভূত সম্বলপুর জেলায় দূর দূর হয়ে চলুଥିଲା ସେ ଆନ୍ଦୋଳନ। ଏଭଳିଆ ଆମର ଜଣେ ବୀର ପୁରୁଷ ଥିଲେ ଏବଂ ଏଥିସହିତ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ 10,000 ଗଣକୁ ନେଇକରି କୋଦପାଲିରେ ଇଂରେଜ ସହିତ ମହାମୁନି ଯୁଦ୍ଧ କରିଥିଲେ, ସେଥିରେ ନେତୃତ୍ୱ ନେଇଥିଲେ ଜଣେ ବ୍ରାହ୍ମଣ ଲୋକ, ଯାଙ୍କର ନାଁ ହେଉଛି ବଳଭଦ୍ର ଦାସ। ସେ ପତ୍ରାପଲ୍ଲୀର ଲୋକ ଥିଲେ ଏବଂ ସେ ସେଥିରେ ଇଂରେଜମାନଙ୍କର ଗୁଳିରେ ଶହୀଦ ହେଇଥିଲେ। କୋଦପାଲିରେ ଯେତେବେଳେ ବଳଭଦ୍ର ଦାସ ଶହୀଦ ହେଲେ, ସେ ସମୟରେ କରୁଣାକର ସେ ଜାଗା ଛାଡ଼ିକିରି ସେ ଅନ୍ୟ ଜାଗାରେ ପଳେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଇଂରେଜ ସରକାରଙ୍କ ମୁଭମେଣ୍ଟ ଥିଲା ଯେ କୋଲାବିରାକୁ ଧ୍ୱଂସ କରିଦେଲା। ସେମାନେ ନିଜର ତୋପ ଏବଂ ନିଜର ସୈନ୍ୟ ସାମର୍ଥ୍ୟକୁ ନେଇକରି ସେମାନେ କୋଲାବିରା ପହଞ୍ଚିଲେ। ଜମିଦାରଙ୍କ ଘରକୁ ତୋପରେ ଉଡ଼େଇ ଦେବା ସହିତ କୋଲାବିରାକୁ ନିଆଁରେ ଲଗାଇ ପୋଡ଼ି ଦେଇଥିଲେ, ଯୋଉଟାକି ପରବର୍ତ୍ତୀ ସମୟରେ ଯେଉଁ ବସ୍ତିରେ ହେଇଥିଲା ତାକୁ ନୂଆପଡ଼ା ବୋଲି କହୁଛନ୍ତି। ତେବେ ଯେତେବେଳେ ପ୍ରଜାବତ୍ସଳ ରାଜା କରୁଣାକର ସିଂ ଜାଣିଲେ ଯେ ମୋର ପ୍ରଜା ଏବଂ ଏହି ପ୍ରକାର ଇଂରେଜ ସରକାର ଅତ୍ୟାଚାର କରିଛନ୍ତି, ସେ ପୁଣି ଯୁଦ୍ଧରେ ଚାଷ ଦେଲେ ଏବଂ ଭେଣୀ ନଦୀ କୂଳରେ ଯେଉଁ ଅଛି ରତନପ୍ରିୟା ସେଇ ଜାଗାରେ ଘମାଘୋଟ ଲଢ଼େଇ ହେଇଥିଲା ଏବଂ ଆପଣଙ୍କର କରୁଣାକର ସିଂଙ୍କୁ ସେଇ ଜାଗାରେ ଇଂରେଜ ସରକାର ବନ୍ଦୀ କରି ନେଇକରି ସମ୍ବଲପୁର ଜେଲରେ ବସିଥିଲା। ତାପରେ ମଧ୍ୟ ହେଇଥିଲା ଗଣମାନେ ହାର ମାନି ନଥିଲେ, ସେମାନେ ଜେଲ ଭାଙ୍ଗି କରୁଣାକରକୁ ପୁଲିସ ଉଦ୍ଧାର କରିବୁ ବୋଲିକରି ଯେତେବେଳେ ନିଷ୍ପତ୍ତି ନେଇକି ସମ୍ବଲପୁର ପଳାଇଲେ, ଇଂରେଜ ସରକାର ସେ ଗଣମାନଙ୍କର ସେ ଆନ୍ଦୋଳନକୁ ଦମନ କରିବା ପାଇଁ ମାନେ ବହୁତ ଯୁଦ୍ଧ କରିକି ସେମାନଙ୍କୁ ବିତାଡ଼ିତ କଲେ ଏବଂ ସେଦିନରୁ ଗଣମାନଙ୍କୁ ବୋଲିକି ଘୋଷଣା କରିଥିଲେ, ଯଦ୍ୱାରା କି ଗଣମାନେ ବହୁ ଜଣ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେମିତି ଦୁଆଣ୍ଡିହି, ମୟୁରଡିମା, ସୁରୁଙ୍ଗ, ସୁନ୍ତାମାଲ ଆପଣଙ୍କର ଏଇଠିକା ବିଭିନ୍ନ ଜାଗାରେ ସେମାନେ ଆତ୍ମଗୋପନ କରିଥିଲେ। ତେବେ ଆଜି ଦିନରେ ଯେତେବେଳେ କରୁଣାକରଙ୍କୁ ଫାଶୀ ଦେବା ସମୟ ଆସିଲା, ସେ ସମୟରେ ଇଂରେଜ ସରକାର ଗୋଟେ ପ୍ରଶ୍ନ କରିଥିଲେ ଯେ ଆପଣଙ୍କର ସେ ଶିକ୍ଷା କ'ଣ? ସେ ସମୟରେ କରୁଣାକର କହିଥିଲେ ଯେ ମୋର ଦ୍ୱାରା ଗୋଟେ ବ୍ରହ୍ମ ହତ୍ୟା ହେଇଯାଇଛି ବା ବ୍ରାହ୍ମଣ ମୋର ଦ୍ୱାରା ବୁଲିଧରି ନିହତ ମୁଁ ମୋର ଜମିଦାରରୁ ତାଙ୍କର ପରିବାର ପାଇଁ 5 ଖଣ୍ଡ ଗାଁ ଦେବି ଏବଂ ସେ ଦଣ୍ଡପତ୍ରରେ ଦେଇ ଲେଖି ଏବେ ବି ଅଛି ଯୋଉଟା ଯେ ପତ୍ରାପଲ୍ଲୀରେ ଯେଉଁମାନେ ମାଫିଦାର କରୁଛନ୍ତି ସେ ହେଉଛନ୍ତି ସେ ବଳଭଦ୍ର ଦାସଙ୍କ ଜାଗ। ସେ ପୁଣି ଆସିଲେ ଆମର କରୁଣାକର, ସେ ଖାଲି ନାଁରେ କରୁଣାକର ନାହିଁ, ନିଜ ଜମିଦାରରୁ ଆପଣଙ୍କର 5 ଖଣ୍ଡ ଗାଁ ଦେଇକରି ବଳଭଦ୍ର ଦାସକୁ ପରବର୍ତ୍ତୀ ସମୟରେ ମାଫିଦାର ହିସାବରେ ନାମିତ କରିଥିଲେ। ନେଟିରି, ପତ୍ରାପଲ୍ଲୀ, ମଇଲାମାଲ ଏଗୁଡ଼ାକ ସେ ଗାଁ ଭିତରେ ରହିଛି। ତ ଏଭଳିଆ ଜଣେ ବୀର ପୁରୁଷ ଆଜି ଏହି ସଂଗ୍ରାମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇବା ସହିତ ସାଧୁବାଦ ଜଣାଉଛି ସେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଏଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ, ଭାଇଚାରା ବଢ଼ୁ, ଆମ ସେ ବୀର